ମଣିଷ ଭୋକରେ ରହିଲେ କିଛି କଥା ଭାବିପାରିବନି, ମୁଣ୍ଡ ଖରାପ ହୋଇଯିବ, ସବୁ ଗଡ଼ବଡ଼ ହୋଇଯିବ। ଆଗ ଖାଇ ପିଇକି ତୃପ୍ତ ହୁଅ, ତାପରେ ଭଲରେ ବି ରହ। ଦୁଇଟା ଆଗ କମ୍ ବାର୍ତ୍ତା ନୁହେଁ। ମୁଁ ମହିମା ଗୋସାଇଙ୍କର ଯେ ଶୂନ୍ୟ ବ୍ରହ୍ମଙ୍କର ବିଷୟରେ ଯେତିକି ପଢ଼ିଛି, ଏକ ତ ୟା ବିଷୟରେ ଯେତେ ଲୋକଙ୍କର ଶ୍ରଦ୍ଧା ଅଛି, ସେଇ ମାତ୍ରାରେ ଏତେ ସାହିତ୍ୟ ୟାର ତିଆରି ହେଇପାରେନି। ଆମ ସମସ୍ତଙ୍କର ଦାୟିତ୍ୱ ୟାକୁ ଆଧୁନିକ ସମୟରେ ଇଏ ବିଚାରକୁ ଇଏ ସଂସ୍କାରକୁ ଆଧୁନିକ ପିଢ଼ି ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନର ପିଢ଼ି ପାଖରେ ଅଧିକା ଗବେଷଣା ଓ ସାହିତ୍ୟର ଆବଶ୍ୟକତା ଅଛି। କିନ୍ତୁ ସେ ଯେଉଁ ମୂଳ କଥାରେ ସମାଜର ସାମାନ୍ୟ ଲୋକମାନଙ୍କ ଭିତରେ ସମାଜର ଢାଞ୍ଚାରେ ଯେଉଁମାନେ ତଳେ ଅଛନ୍ତି ସେମାନେ ଯେଉଁ ଭାଷାକୁ ବୁଝିବେ, ଯଦି ଗାଁ ଗହଳିଆ ଲୋକମାନଙ୍କୁ ବହୁତ ତାତ୍ତ୍ୱିକ କଥା କହିବା, ଆଧ୍ୟାତ୍ମିକ କଥା କହିବା, ତାହେଲେ ସେମାନେ ବୁଝିବା ସମ୍ଭବ ହେବନି। ତେଣୁ ଲୋକ ଯେଉଁ କଥାଟା ବୁଝିବେ, ଲୋକ ଯେଉଁ କଥାରେ ଯୋଡ଼ି ହେବେ, ସେହି କଥାରେ ମହିମା ଗୋସାଇଙ୍କର ବାର୍ତ୍ତା ଆଜି ବର୍ଷ ବର୍ଷ ଧରିକି, ଦଶକ ଦଶକ ଧରିକି, ଶହ ଶହ ବର୍ଷ ପୂର୍ବରୁ ପ୍ରଚାର ହେଇକି ଆସୁଛି। ଏଇଟା ମୋତେ ଏ ଅଞ୍ଚଳରେ ମହିମା ଗୋସାଇଙ୍କୁ ପାଖରୁ ଦେଖିବାରେ, ସାଧୁ ସନ୍ଥମାନଙ୍କୁ ପାଖରୁ ଦେଖିବାରେ, ଦାନ କରିକି ବୋଧେ ଏତେ ଅନୁଯାୟୀ ହେଲା ପରେ ବି ସାମାନ୍ୟ ଭାବେ ଲୋକଙ୍କ ଭିତରେ ପହଞ୍ଚିବାର ମହିମା ମନ୍ଦିର ମାଧ୍ୟମରେ, ମହିମା ଟୁଙ୍ଗି ମାଧ୍ୟମରେ ଲୋକଙ୍କ ଭିତରେ ସଂସ୍କାର ଦେବାର, କେବଳ ବାର୍ତ୍ତା ନୁହେଁ ଅନେକ ସୁସଂସ୍କାର ଦେବାର ଏ ଅନନ୍ୟ ପରମ୍ପରା ଅଛି। ବାବା ବିଦ୍ୟାଧର ଦାସ ମହାରାଜ ଲମ୍ବା ସମୟ ଧରିକି ଏଇଠି ରହିକି ଅଞ୍ଚଳକୁ ଆଶୀର୍ବାଦ କରୁଥିଲେ, ପରାମର୍ଶ ଦେଉଥିଲେ, ଏକ ପ୍ରକାର ଅଭିଭାବକ ଭାବେ ସମ୍ଭାଳୁଥିଲେ। ଆଜି ଆମେ ତାଙ୍କ ଏବେର ଶରୀରର, ସାଧୁମାନେ ତ ଅମର, ସାଧୁମାନେ କେବେ ଶରୀରରେ ବିଲୀନ ହୁଏ, ଆତ୍ମା କେବେ ସାଧୁମାନଙ୍କର ବିଲୀନ ହୁଏନି। ଆମମାନଙ୍କ ଭଳିଆ ସାମାନ୍ୟ ଲୋକର ଆତ୍ମା ଆଉ ଥରେ ମଣିଷ ଜନ୍ମ ପାଇନପାରେ, କିନ୍ତୁ ସାଧୁମାନଙ୍କର ଆମର ବିଶ୍ୱାସ ସାଧୁମାନେ ପୁନର୍ଜନ୍ମ ହୁଅନ୍ତି, ଆଉ ଥରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆସନ୍ତି। ନିଶ୍ଚିତ ବିଦ୍ୟାଧର ବାବା ଆମ ଭିତରେ ଆସିସାରିଥିବେ। ମୁଁ ତାଙ୍କ ଚରଣ ତଳେ ମହିମା ଗୋସ୍ୱାଇଙ୍କର ଶୂନ୍ୟ ବ୍ରହ୍ମ ପାଖରେ ପ୍ରାର୍ଥନା କରୁଛି ଯେ ସଂସ୍କାର ଇଏ ପରମ୍ପରା ବିଦ୍ୟାଧର ଦାସ ମହାରାଜଙ୍କ ଭଳିଆ ଆମକୁ ମିଳୁଥାଉ। ମୋତେ ସୌଭାଗ୍ୟ ଆପଣମାନେ ଦେଲେ, ମୁଁ ଜାଣେ ଆପଣମାନଙ୍କର ଔପଚାରିକ ସମୟ ହେଇସାରିଛି, କିନ୍ତୁ ମୋ ମନ ଭିତରେ ଶ୍ରଦ୍ଧା ଥିଲା, ମୁଁ ଥରେ ଆସିକି ଯିବି। ମୁଁ ନୀଲୁ ଭାଇକୁ ସେ ପାଇଁ ଖବର ବି ଦେଇଥିଲି, ସକାଳୁ ଆସିକି ଏଠି ଏନ୍ଏଫ୍ସିର ଅଧିକାରୀମାନଙ୍କୁ ଧରିକି ମୁଁ ଆସିଥିଲି। ନ୍ୟାସନାଲ୍ ହାଇୱେର ଆମର ରାଜ୍ୟ ରାଜଧାନୀରୁ ଆମର ଜିଲ୍ଲା ଦେଇକି ସମ୍ବଲପୁର ଯିବା ରାସ୍ତାର ଅବସ୍ଥା ବହୁତ ଖରାପ, ଏଠି ବିଭିନ୍ନ କାରଣରୁ ତାକୁ ଆଜି ସମାପ୍ତ ହୋଇପାରିନି। କିଛି ବରିଷ୍ଠ ଅଧିକାରୀମାନଙ୍କୁ ଧରିକି ମୁଁ ଆସିଥିଲି ପ୍ରତ୍ୟକ୍ଷ ଭାବେ ଦେଖିବା ପାଇଁ। 4-5 ମାସ ତଳେ ଆଉଥରେ ଆସିଥିଲି ବର୍ଷା ପୂର୍ବରୁ, ବର୍ଷା ପରେ ରାସ୍ତା ଆହୁରି ଖରାପ ହୋଇଛି। ସେ ବିଳମ୍ବ ଯୋଗୁଁ ମୁଁ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ, ମାଆମାନଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ମୁଁ ପୁନର୍ବାର ମୁଁ ଗୋସାଇଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କୁ ଏ ବିଚାରରେ ଆମକୁ ଅନୁପ୍ରାଣିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।